ଉତ୍କଳ ସାମ୍ବାଦିକ ସଂଘର ଅନୁବନ୍ଧିତ ଦାମନଯୋଡ଼ି ମିଡ଼ିଆ ହାଉସ୍ ପକ୍ଷରୁ ମଙ୍ଗଳବାର ଅପରାହ୍ନରେ ନାଲ୍କୋ ଟାଉନସିପ୍ ସ୍ଥିତ ହନୁମାନ ବାଟିକା ପରିସରରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ସଭାପତି ନରସିଂହ ବ୍ରହ୍ମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସଂଘର ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋକପାତ କରାଯାଇଥିଲା। ଏହା ସହିତ ମାଲକାନଗିରି ଜିଲ୍ଲାର 5 ଜଣ ସାମ୍ବାଦିକଙ୍କୁ ଗିରଫ ପ୍ରତିବାଦରେ ଏକ ନିନ୍ଦା ପ୍ରସ୍ତାବ ଆଗତ କରାଯିବା ସହ କୋରାପୁଟ ଜିଲ୍ଲାପାଳଙ୍କ ଜରିଆରେ ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯିବାକୁ ସ୍ଥିର କରାଯାଇଥିଲା। ବିଗତ ଦିନରେ ହେଲିକପ୍ଟର କ୍ରାସରେ ପ୍ରାଣ ହରାଇଥିବା CDS ଜେନେରାଲ ବିପିନ ରାବତ ଏବଂ ଯବାନମାନଙ୍କ ପାଇଁ 1 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ବୈଠକରେ ମିଡ଼ିଆ ହାଉସ୍ର ସାଧାରଣ ସମ୍ପାଦକ ମାନସ ରଞ୍ଜନଙ୍କର, ଉପସଭାପତି ସୁଦର୍ଶନ ସେନାପତି, ଉପଦେଷ୍ଟା ପୀତାମ୍ବର ସାହୁଙ୍କ ସମେତ ଅରୁଣ କୁମାର ଓଝା, ଚୈତନ୍ୟ ହନ୍ତାଳ, ଅଜୟ କୁମାର ଜେନା, ଭାରତୀ ମିଶ୍ର, ରବୀନ୍ଦ୍ର କୁମାର ସାହୁ, ସନ୍ତୋଷ ନନ୍ଦ, ରବୀନ୍ଦ୍ର ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ।